ଜୟ ଜଗନ୍ନାଥ ବନ୍ଧୁଗଣ, ଗୋଟିଏ ଚର୍ଚ୍ଚା ମୁଁ ଆପଣ ସହିତ ରଖିବାକୁ ଚାହୁଁଛି। କେତେ ଦୂର ଠିକ୍, କେତେ ଦୂର ଭୁଲ, ଏ ଭିଡ଼ିଓ ମାଧ୍ୟମରେ ଆପଣ କହିପାରିବେ। ଯେହେତୁ ଆମେ ସାଧାରଣ ଜନତା, ଜନତାଙ୍କର ଅସୁବିଧା କ'ଣ ହେଉଛି, କ'ଣ ପାଇଁ କିପରି ସମାଧାନ ହୋଇପାରିବ, ଏହା ହିଁ ଆମର ଚର୍ଚ୍ଚା ଆଉ ଆମର ଉଦ୍ଦେଶ୍ୟ। ଆଉ ଗୋଟିଏ କଥା, ଏତେ ସହଜରେ ଯେଉଁ ଆମେ ଯେଉଁ ମିଶନ ଉଠାଇଥିଲେ ଓଡ଼ିଶା ମାନେ 17 ଦିନରେ ବେରୋଜଗାର ଓ ଗରିବ ହଟିବ 17 ଦିନରେ, ହୁଏତ କିଛି ଲୋକ ଜାଣିଛନ୍ତି ଆଉ କିଛି ଲୋକ ଜାଣି ବୁଝ ଅଜାଣତ ହୋଇ ରହିଛନ୍ତି। କିନ୍ତୁ ଏହା ନିରାର ସତ୍ୟ ହେବାକୁ ଯାଉଛି, ମିଶନ ଓଡ଼ିଶା 17 ଦିନରେ ବେରୋଜଗାର ଓ ଗରିବ ହଟିବାଟା ସମ୍ଭବ 100% ଆଉ ହୋଇପାରିବ। କିଛି ସମୟ ଲାଗିପାରେ, ଦିନ ତ ହେଲାଣି, ଆଉ କିଛି ଦିନ ଅପେକ୍ଷା କରନ୍ତୁ, ଆମେ ସବୁ ଏକଜୁଟ ହୋଇକି କରିପାରିବା। ଦ୍ୱିତୀୟ କଥା ରଖୁଛି, ଏ ଯେଉଁ ପଲ୍ୟୁସନ୍ ଉପରେ ଦେଖନ୍ତୁ, କିଛି ଦିନ ହେଲାଣି ମୋତେ ଫୋନ୍ ମଧ୍ୟ ବହୁତ ଲୋକ କରୁଛନ୍ତି କି ପର୍ଟିକୁଲାର ମୁଁ ଗୋଟିଏ କଥା, ଗୋଟିଏ ନିର୍ବାଚନ ମଣ୍ଡଳୀ ଆଉ ଗୋଟିଏ ସହରର କଥା ମୁଁ କହୁଛି। ଓଡ଼ିଶାର ବ୍ରହ୍ମପୁର ସହରରେ କିଛି ଦିନ ହେଲା BMC କର୍ତ୍ତୃପକ୍ଷମାନେ ଗୋଟିଏ ସାଇରନ୍ ବଜାଉଛନ୍ତି, ଯେଉଁ କି ସ୍ୱଚ୍ଛ ଅଭିଯାନ ଯେଉଁ ଚାଲିଛି ତାଙ୍କର, ସେ ସ୍ୱଚ୍ଛ ଅଭିଯାନ ଯେଉଁ ସାଇରନ୍ ଯେଉଁ ବଜାଉଛନ୍ତି, ହୁଏତ ଆମେ ସମସ୍ତେ କିଛି ଜାଣିନେ ସାଇରନ୍କୁ କେତେ ପରସେଣ୍ଟ ବଜାଯାଏ କି କେଉଁ ହିସାବରେ ବଜାଯାଏ, ବୁଦ୍ଧିଜୀବୀମାନେ ଜାଣନ୍ତି। ଏସବୁ ଯେଉଁ ଜୋର ଯେଉଁ ସାଉଣ୍ଡ ବଜାଉଛନ୍ତି, ଫାୟାର ଷ୍ଟେସନ ଗାଡ଼ି ଯେଉଁ ଉପରେ ଗଲା ଆସିଲା ଭଳିଆ ଯେଉଁ ସାଉଣ୍ଡ ବଜାଉଛନ୍ତି, ସେଇଟା ହିଁ ଆମମାନଙ୍କ ପାଇଁ ଦେହ ପ୍ରତି ଖରାପ। ହଠାତ୍ ସକାଳୁ ଏ ପ୍ରକାର ଯେଉଁ ଆବାଜ ଆମେ ପାଉଛେ, ହଠାତ୍ ନିଦ ଭାଙ୍ଗିଯାଉଛି, BP% କିଛି ଥାଆନ୍ତି, heart% କିଛି ଥାଆନ୍ତି, ବହୁତ କିଛି ଅସୁବିଧା ହୁଏ, ଯଦ୍ୱାରା କି ଆମର ନିତିଦିନ ଜୀବନ ଯାପନରେ ଖରାପ ପ୍ରଭାବ ପଡ଼େ। ତ ଆମେ ଚାହୁଁଛୁ BMC କର୍ତ୍ତୃପକ୍ଷଙ୍କୁ ସୋସିଆଲ ମିଡ଼ିଆ ମାଧ୍ୟମରେ କି ଆହାର କିଛି ସମାଧାନ କରନ୍ତୁ, ଆଉ କମ୍ ଯେତିକି ଆମର ପରମିଶନ ଥାଏ ସାଉଣ୍ଡ ବଜାଇବାର, ଯେଉଁ ସାଉଣ୍ଡ ପ୍ରକାର ଯେଉଁ ଗାଡ଼ିରେ ସାଉଣ୍ଡ ବାଜେ, ସେ ସାଉଣ୍ଡଟାକୁ ଟିକେ କମେଇକି କଲେ ହୁଏତ କିଛି ସମ୍ଭବ ହୋଇପାରିବ, ଆଉ କିଛି ଲୋକଙ୍କ ଦେହ ଖରାପ ହେବାରୁ ବଞ୍ଚିତ ହୋଇ ରଖିପାରିବା। କାହିଁକିନା ସ୍ୱଚ୍ଛତା ଏପରି ହୁଏନି, ସ୍ୱଚ୍ଛତାକୁ ଅଲଗା କିଛି ମାଧ୍ୟମ କରନ୍ତୁ ଯେଉଁଟାକି ଲୋକଙ୍କୁ କିଛି କ୍ଷତି ନ ହେଉ। ଆଉ ସରକାରର ଯେଉଁମାନେ ଆମେ ସେ ସରକାର କେନ୍ଦ୍ର ସରକାର ଯଦି ସ୍ୱଚ୍ଛ ଭାରତ ଅଭିଯାନ ଗଠନ କରିକି ସେମାନେ କ'ଣ ନା କେନ୍ଦ୍ର ସରକାର ରାଜ୍ୟ ସରକାର ଏଇ ଟାଇପ୍ର ଯଦି ସ୍ୱଚ୍ଛତା ଉପରେ ଯଦି ମାନେ ରହିବ, ହୁଏତ ସାଧାରଣ ଜନଜୀବନର ଟିକେ କ୍ଷୟକ୍ଷତି ହେବାର ସମ୍ଭାବନା ଥାଏ। ଏଥିପାଇଁ ଓଡ଼ିଶାବାସୀ ଆଉ ଆମ ପର୍ଟିକୁଲ ବ୍ରହ୍ମପୁରବାସୀର ଯେତିକି ବି ଅଛନ୍ତି, ମୁଁ କହିବାକୁ ଚାହୁଁଛି, ବିନୀତ ଅନୁରୋଧ କରୁଛି, ଲିଖିତ ଆକାରରେ BMCକୁ ଲେଖିକି ଦିଅନ୍ତୁ କି ଯେଉଁ ସାଉଣ୍ଡ ଯେଉଁ ହୋଇକି ପଲ୍ୟୁସନ୍ ଯେଉଁ ହେଉଛି, କି ଲୋକଙ୍କ ଯେଉଁ ଅସୁବିଧା ହେଉଛନ୍ତି ସକାଳୁ ସକାଳୁ, କାହିଁକିନା ଅଧିକାଂଶ ଲୋକ ନିଦ ଭାଙ୍ଗିଯାଏ, କାରଣ ଏତେ ସହଜରେ ନିଦ ହୁଏନି, ସେଥିପାଇଁ ଭାଙ୍ଗିଯାଉଛି, ବୁଝିଲେ କି। ସେଥିପାଇଁ ଆମେ ଲିଖିତ ଆକାରରେ କିଛି ମିଶି ଏକଜୁଟ ହୋଇକି ଲିଖିତ ଆକାରରେ ଦିଅନ୍ତୁ କି ଆମ ଏ ଯେଉଁ ସାଉଣ୍ଡଟା ଯେଉଁ ହେଉଛି ସକାଳୁ କମ୍ କରନ୍ତୁ, କିଛି ପରସେଣ୍ଟ ମାତ୍ରା ରଖିକି ଲୋକ ଜାଗରଣ ହୋଇପାରିବେ। ଏତିକି କହୁଛି ଭାଇମାନେ, ଯଦି ଭଲ ଲାଗିଲା ସେୟାର କରିବେ। ଜୟ ଜଗନ୍ନାଥ। ଆମେ ତ ସାଧାରଣ ଜନତା କହୁଛେ, ଜୟ ଜଗନ୍ନାଥ।